ସରକାର ଆବାସ କାହା ଲାଗି ଖୁସି ତ କାହା ଲାଗି ମଜାକ, ଯୋଗ୍ୟ ବଦଲେ ଅଯୋଗ୍ୟ ପାଉଛନ୍ ଘର, ପ୍ରଶାସନ କେ ଗୁହାରି ପରେ ବିଲ୍ ନାଇଁ ମିଲବାର ଆବାସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦଲ ପଞ୍ଚାୟତର ବାଦଲ ଦେଇ ଗାଁ ଆବାସ ଦୁର୍ନୀତି। ଇନ ଯୋଗ୍ୟ ବଦଲେ ଅଯୋଗ୍ୟ ମାନେ ଆବାସ ପାଉଥିବାର ଅଭିଯୋଗ ହେଇଛି। ଗାଁ ଡାଳିମ୍ବ ବନ୍ଦୀ ଛଡ଼ ଆଇଜବି ପଲିଥିନ ଢାପିକିନା ଚାଲ ଛପର କରି ନିଜର ପୁଅ ସଙ୍ଗେ ରହୁଛନ୍। ଆର୍ ଢାପି ଥିବାର ପଲିଥିନ ବିଲ୍ ସୁରକ୍ଷିତ ନାହିଁ ସେ, କାହିଁ ଯେ କି ସେ ପଲିଥିନ ବିଲ୍ ଚିରା ଫଟା କଣାଥି ଭର୍ତ୍ତି ହେଇଛି। ଆବାସ ଯୋଜନାରେ ଘର ଖଣେକ ଲାଗି ବହୁତ ଥର ସରପଞ୍ଚଙ୍କ ଠାନୁ ଜିଲ୍ଲାପାଳ ବିଡ଼ିଓ ଏନ୍ତାକି ଜୁନାଗଡ଼ ବିଧାୟକ ତକ କେ ବି ଜନେଇଛନ୍, ହେଲେ ଆଏସ ତକ ଘର ଖଣେକ ନାଇଁ ପାଇଲେ। ଘର ଲାଗି ବୁଲନୁ ନା, ତିନ ଭେନି ପଟନା ଗନୁ ଦୁଇ ଥର, ଆର୍ ହେ କେଁଟାକେ ଜୁନାଗଡ଼ ଗନୁ, ଜୁନାଗଡ଼େ ଫୁନି ନେଇ ବେଲେ ଏମଏଲଏ ଲକେ ବି ତିନ ଥର ଗନୁ, ବିଡ଼ିଓ ଲକେ ବି ତିନ ଥର ଗନୁ, ସରପଞ୍ଚ କେ ତ ହେଲା ଆକାନ ସେ ସରପଞ୍ଚ ଫୁନ କାଗଜ ଖଣ୍ଡ ଲେଖି ଦିଅ ବେଲା କେଡ଼େ ଧର୍ଷ ଗଲେ ଯତୀନ୍ଦ୍ର କର ଲେଖି ଦେଲା, ସେଟା ଧରନୁ ଆର୍ ଗନୁ ଫୁନ କାମ ନେଇ ଦି। ଏବେ ତ ନୂଆ ସରପଞ୍ଚ ହେଇଛେ, ନୂଆ ସରପଞ୍ଚର କାମ ନେଇ ହେବାର ତ ବଲଛନ୍, ସେମାନେ ବି ତାକେ ବି କହି ସାରନୁ ନା, ଯେ ସେ ଘର ଅର୍ଡ଼ର ହେଲେ ଦେମୁ ନେଇ ହେଲେ ନେଇ ବଲେ ଆର୍ କେଁ ବଲମୁ ଆର୍ କହିମୁ। ତ ଘର ବହୁତ ଦିନ ଆପ୍ଲାଏ କରିଥିଲୁ ଆଜ୍ଞା, ଲେକିନ୍ ଆପ୍ଲାଏ କଲେ ବି ତ ଆମର ଲିଷ୍ଟ କିଛି ବି ନେଇ ଆସବାର ନା ଆଜ୍ଞା। ଏ ଘରରେ ବହୁତ ଗୋଲ ଗୋଲାରେ ଅଛୁ ଆଜ୍ଞା, ବର୍ଷା ହେଇଗଲା ବେଲେ ମୋର ମା ବେଶୀ କାନ୍ସି ଆଜ୍ଞା, ଏ ଜାଗାରେ ଘର ଗୋଟେ ନାଇଁ ବୋଲିକରି କିଛି ସୁବିଧା ଗୋଟେ ନାଇଁ ବୋଲିକରି ବହୁତ ବ୍ଲକ୍କେ ବି ଯାଇଥିନୁ ଆଜ୍ଞା, ଦୁଇ ତିନିଟା ବିଡ଼ିଓ ଟ୍ରାନ୍ସଫର୍ ହେଇଗଲେ କିଛି ବି ଆମର ଫେସଲା ନେଇ କରିଦି ଆଜ୍ଞା। ତାପରେ ଏମ୍ଏଲ୍ଏ ପାଖକେ ବି ଯାଇଥିନୁ ଆଜ୍ଞା, ସେ ଏମ୍ଏଲ୍ଏ ବି ଯ ଏବେ ଇମିଡ଼ିଏଟଲି ଯ ବ୍ଲକ୍ରେ ଦେଇଦେବ ତୁମର ଘର ହେଇଯିବା ବୋଲିକରି କହିଲେ ଆଜ୍ଞା, ଲେକିନ୍ ବ୍ଲକ୍କେ ବି ଆସନୁ କିଛି ଫେସଲା ନେଇ ହେ। ସେନ୍ତା ଗାଁ ଅହଲ୍ୟା ପାତ୍ରକର ଘର ଟିକେ ଦେଖୁନ୍, ଘର କାନ୍ଥେ ଲାଗିଛେ ବିଜେଡ଼ିର ପତକା, ହେଲେ ରାଜ୍ୟ ସରକାରଙ୍କୁ ଇମାନଙ୍କର ଦୁଃଖ ଦେଖା ନାଇଁ ଯିବାର, ବଛର ବଛର ହେବା ଚାଲ ଘରେ ରହୁଛନ୍। ବର୍ଷା ଦିନେ ଘର ଭାଙ୍ଗିଯିବା ଡର ଫି ସମୟ ଲାଗି ରହିଥିସି, ହେଲେ ପାଖେ ଟଙ୍କା ନାଇଁଥିବା ଲାଗି ଘର ସଜଡ଼େଇ ନେଇ ପାରବାର ଅବସ୍ଥା ଉପରେ ରେହେମ କରିକିନା ଆବାସ ଯୋଜନାରେ ଘର ଖଣ୍ଡେ ମିଲବା ଭାବିଥିଲେ, ହେଲେ ସେଟା ବି ନେଇ ହେଲା। ସିଆଡ଼େ ଗାଁର ସବୀର ଭୋଇକର ବିଲ୍ ସମାନ ଅବସ୍ଥା, ଘର କେତେବେଳେ ଭାଙ୍ଗିଯିବା ଆର୍ ଛନେକେ କାହାର ଜୀବନ ପଲାବା ସେଟା ଭଗବାନଙ୍କୁ ଜନା। ଘର ନାଇଥିବା ଲାଗି ଭଙ୍ଗାରୁଚା ଘରେ ଜୀବନ କାଟୁଛନ୍। ଘର ନେଇ ଆର୍ ନେଇ ଦୁଇ ଦୁଇଟା ଘର ଡବଲ ଡବଲ ଘର ହେଲା ନା, ସାରା ଇଟ୍ ଘର ଏଇ କରି ଆଡ଼ବେଷ୍ଟର ଏଇ କରି ସାଲାପ ମନେ ମିଳିଲା ନା, ଇ କୁରିଆ ନେ ମୁଇଁ ଆସେ ଜାଗା ଖଣ୍ଡେ ଘିନି କରି ଏଇ ବାଟେ ଥିନି ଆର୍ ଇ ଲକେ ନିଆ ଠାନ୍ ଖଣ୍ଡେ ଘିନି, ମୋର ଛୁଆମାନେ କେଡ଼କି ହେଇଥିଲା ଆର୍ ମୁଇଁ ଘର ନେଇ ଦୁଆର ନେଇ ଆର୍ ଆପ୍ଲାଏ ପୁଣି କୋଡ଼ିଏ ଥର କନୁ ନା, ନା ନେଇ ନମ୍ବର ନେଇ ଖିଚି ନେଇ ଆବାର। ବର୍ଷା ମାସ ହେଲେ ଆମେ ଲୋକର ଘରକେ ଶୋଇ ବୁଲୁଛୁ, ଆର୍ ଖରା ମାସ ହେଲେ ତ ଯେନ୍ତା ଦେଖୁଛନ୍ ଭିତରେ ବି ଦେଖିଥିବେ ଯେନ୍ତା ଫଟା ଟୁଟା ଯେନ୍ତା ହେଇଛେ। ଘର ତ ବହୁତ ବର୍ଷ ହେଲାନ ରହୁଛୁ ଆଜ୍ଞା, ଗୋଟେ ଲୋକ ଫେର କିଛି ନାଇଁ, ଆମର ସରକାର ବି ଦେଖୁଛନ୍ ଘର ଦେଖୁଛ ତ ଆପଣମାନେ ଉଧରି ଯାଇଛେ, ସରକାର କାଣା ଏଇଟା ଚେକ୍ ଫେକ୍ କରୁଛନ୍ କାଣା ଦେଖୁଛନ୍ ଆର୍ ଘର ଦୁଆର ଦେଉଛନ୍ କି ନାଇଁ, ଅନୁରୋଧ କରୁଛୁ ତ ଦରଖାସ୍ତ ବି ଲେଖିକିନା ଦେଉଛୁ ଆଜ୍ଞା, କେବକେ ଆଇବା ଘର ବୋଲିକିନା ଆଶା ବାନ୍ଧି କରୁଛୁ, କାଁ କରମୁ ପରିସ୍ଥିତି ଅବହେଲା ଯୋଗରୁ ଆମେ ଏ ଭଙ୍ଗା ଘରେ ଏକା ଜୀବନ କଟୁଛେ, ସରକାର ଏଇଟା ନିହାତି ଦେଖ୍ବା କଥା ଆର୍ ଏମିତି ଗରିବ ଦୁଃଖୀ ଲୋକମାନଙ୍କେ ଘର ଟିକେ ଦେବାର କଥା ବୋଲିକିନା ମୁଇଁ ସରକାରକେ ପ୍ରାର୍ଥନା କରୁଛେ। ଯୋଗ୍ୟ ପ୍ରାର୍ଥୀ ଆଜ୍ଞା, ଜରି ଗୋଟେ ଘର ମନେ ଘର ଢାବିଛନ୍ ଆଜ୍ଞା, ଜରି ମନେ ଢାବି ଢାବି ଆଜ୍ଞା, ବିଧବା ମାନେ ଜଲ୍ଦି ମିଳିବା କଥା ଆଜ୍ଞା, ବେଶୀ ବହୁତ ବର୍ଷ ହେଇଗଲାନ ଆଜ୍ଞା, ଘର ଦ୍ୱାର ବି ନେଇ ନା ଆଜ୍ଞା, ଆର୍ ବହୁତ କିଛିରେ ମୁଁ ଅନୁରୋଧ କରିଛେ। କଳାହାଣ୍ଡି ଜିଲ୍ଲାକେ 33,518 ଆବାସ ଘର ଆଇଥିବାର ବେଳେ ଜୁନାଗଡ଼ ବ୍ଲକ୍କେ 881 ଘର ମିଳିଛି, ସେ ଭିତରେ ନାନ୍ଦଲ ପଞ୍ଚାୟତର 14 ଜଣଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି। ଗାଁରେ ଯୋଗ୍ୟ ଗରିବ ହିତାଧିକାରୀ ଥିବାର ବେଳେ ତାଙ୍କୁ ଅନଦେଖା କରିକି ଯେନ୍ମାନେ ଟଙ୍କା ଦେଉଛନ୍ ସେମାନଙ୍କ ନାଁ ତାଲିକାରେ ରହୁଥିବାର ଅଭିଯୋଗ ହେଉଛି। ଏଇଟା ହେଉଛି ସରକାରଙ୍କର ଆବାସ ସ୍ୱଚ୍ଛତା, ଗରିବ ବଦଲେ ଅଯୋଗ୍ୟ ପାଇବା ଆବାସ, କେବେ ଏମାନେ ଆବାସ ଯୋଜନାରେ ସାମିଲ ହେବେ ଆର୍ ଘର ଖଣେ ପାଇବେ ସେଟା ଦେଖବାକେ ବାକି ରହିଲା। କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।